ବଲାଙ୍ଗୀର ଜିଲ୍ଲାରେ କାବୁ ହେଉନି ଜାଲ୍ ସାର୍ଟିଫିକେଟ୍ ମାମଲା। ବଲାଙ୍ଗୀର ମୁଖ୍ୟ ଡାକଘରୁ ପ୍ରଥମେ ସାମ୍ନାକୁ ଆସିଥିବା ନକଲି ସାର୍ଟିଫିକେଟ୍ର ଚେର ସମସ୍ତ ସରକାରୀ ଅଫିସକୁ ଲମ୍ବିଥିବା ବେଳେ ଆଜି ଗୁଡ଼ଭେଲା ବ୍ଲକର ପୂର୍ବତନ ବିଆର୍ସିସି ତଥା ଏବେକାର ଡଙ୍ଗାପଥର ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ୟାମସୁନ୍ଦର ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ତାଙ୍କ ନାମରେ ପୂର୍ବରୁ ଅଭିଯୋଗ ହୋଇଥିବା ବେଳେ ଜାଲ୍ ବିଇଡି ସାର୍ଟିଫିକେଟ୍ କରିଥିବା ନେଇ ସ୍ପଷ୍ଟ ହେବା ପରେ ଗୁଡ଼ଭେଲା ବ୍ଲକ ଶିକ୍ଷା ଅଧିକାରୀ ତୁସୁରା ଥାନାରେ ଶ୍ୟାମସୁନ୍ଦର ପ୍ରଧାନଙ୍କ ନାମରେ ଅଭିଯୋଗ କରିଥିଲେ। ତେବେ ଶ୍ୟାମସୁନ୍ଦର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଗିରଫ ନ କରିବାର ନିର୍ଦ୍ଦେଶ ରହିଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଗିରଫ କରି ବଲାଙ୍ଗୀରସ୍ଥିତ ବେହେରାପାଲି ଜେଲ୍କୁ ପଠାଇ ଦିଆଯାଇଛି। 7/2023 ଆମର ବିଇଓ ଗୁଡ଼ଭେଲାଙ୍କର ରିପୋର୍ଟରେ ତୁସରା ଥାନାର ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର ତୁସରା ପିଏସ୍ କେସ୍ ନମ୍ବର 24/2023। ସେଥିରେ ସେ ଯେଉଁ ରିପୋର୍ଟ ଥିଲା ସେଥିରେ ଶ୍ୟାମସୁନ୍ଦର ପ୍ରଧାନ ବଡ଼ଙ୍ଗ ମୁଣ୍ଡାର ସେ ଏଚ୍ଏମ୍ ଅଛନ୍ତି ଡଙ୍ଗାପଦର ପ୍ରାଇମେରୀ ସ୍କୁଲର। ସେ ଯେଉଁ ବିଇଡି ସାର୍ଟିଫିକେଟ୍ର ମାର୍କସିଟ୍, ବିଇଡି ସାର୍ଟିଫିକେଟ୍ ଏବଂ ଯେଉଁ ମାର୍କସିଟ୍ଟା ଯେଉଁ ଦେଇଥିଲେ ସବମିଟ୍ କରିଥିଲେ ସେଗୁଡ଼ା ଫେକ୍ ଅଛି ବୋଲି ସେମାନେ ଗୁଡ଼ଭେଲା ବିଇଓ ରିପୋର୍ଟ କରିଥିଲେ ଏବଂ ତାରି ଆଧାରରେ ଆମର ଇନଭେଷ୍ଟିଗେସନ୍ ଚାଲିଥିଲା। ମଝିରେ ଶ୍ୟାମସୁନ୍ଦର ପ୍ରଧାନ ଅନୁଗୁଳ ହାଇକୋର୍ଟଙ୍କ ଠାରୁ ଗୋଟେ ଅର୍ଡ଼ର ଆଣିଥିଲେ ନଟ୍ ଟୁ ଆରେଷ୍ଟ ଏବଂ ପରେ ତାଙ୍କୁ ସରେଣ୍ଡର କରିବା ପାଇଁ ଡାଇରେକ୍ସନ୍ ଥିଲା, କିନ୍ତୁ ସେ ସରେଣ୍ଡର ନ କରିକି ବାହାରେ ଥିଲେ ଏବଂ ସେ 2/11/2023 ତାରିଖ ଦିନ ଶ୍ୟାମସୁନ୍ଦର ପ୍ରଧାନ ଆରେଷ୍ଟ କରାହେଇଛି ଏବଂ କୋର୍ଟକୁ ଫରୱାର୍ଡ଼ କରାହେଇଛି।